ହାଏ ଭାଇମାନେ, ତ ଆମେ ଆଜି ପୁଣି ବାହାରିଛେ ତିନି ଜଣ ଯିବା ପାଇଁ ଆଜି। ତ ଆମେ ଆଜି ଟାଙ୍ଗିରିଆ ଯାଉଛେ, ଆସନ୍ତୁ ଟାଙ୍ଗିରିଆ ଦେଖିବା କେମିତିକା। ଆମ ରାଇଡ଼ର ବେହେରା ଟିକେ ଆଜି କାହିଁକି ଉତ୍ତୁପାତିଆ ହେଉଛନ୍ତି, ଆଉ ଇଏ ଆମର ଭଦ୍ର ବ୍ୟକ୍ତି। ତ ଆସନ୍ତୁ ଡାଇରେକ୍ଟ ଟାଙ୍ଗିରିଆ ଉପରେ ଦେଖା ହେବା। ଭାଇମାନେ ଦେଖୁଛନ୍ତି, ଆମେ ଟାଙ୍ଗିରିଆ ଆସି ପହଞ୍ଚିଯାଇଛୁ। ଏଇପଟେ ଆମ ରାସ୍ତା, ତ ହରିଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ ସେଇପଟେ। ତ ଆସନ୍ତୁ ହରି ଆସି ଯିବା ଆଗକୁ। ଭାଇମାନେ ଏବେ ଆମେ ଉଠୁଛୁ ଟାଙ୍ଗିରିଆ ଉପରକୁ, ତ ଏପଟେ ବି ରାସ୍ତା ଅଛି। ତ ଏବେ ଯାଉଛୁ ଉପରକୁ, ତ ଉପରକୁ ଗଲେ ଆଉ ଯାହା ଦେଖିବା। ତ ଆସିଲେ ତାପରେ ମାର୍କେଟ ଯିବା ଆଉ। ତ ଭାଇମାନେ ଦେଖିପାରୁଥିବେ ଆକାଶ ମୁଁ ଆଗେ ପଳେଇ ଆସିଛି। ଓ କେତେ ଉପରେ ଦେଖିପାରୁଥିବେ, ଆଇ ଚଳୁ ଆମେ ଆସିଲୁ ଉପରକୁ ଯିବା। ଦେଖିପାରୁଥିବେ ଏପଟରେ ତଳେ ଇଏ ଅଛି, ଆମେ ଉପରକୁ ଆସୁଛୁ। ଭାଇମାନେ ଦେଖିପାରୁଥିବେ କେତେ ତଳେ ଆମେ ଯାଇ ଆସିଲେ, ଉପରକୁ ଉଠି ଆସୁଛୁ, ହରି ଭାଇକୁ ତଳେ ଛାଡ଼ି ଆସୁଛୁ। ତ ଭାଇମାନେ ଆଜି ଆମେ ଆସି ଟାଙ୍ଗିରିଆ ପୁରା ଉପରକୁ ପହଞ୍ଚାଇଛୁ, ହରି ଭାଇ ତଳେ ଅଛି, ଆମେ ଏଠି ଆକାଶ ମୁଁ ଆସିଛୁ। ତ ଏବେ ଦେଖିପାରୁଥିବେ ହରି ଭାଇ ତ ଆସୁଛନ୍ତି, ହରି ଭାଇ ପାଖକୁ ଯିବା ଏବେ। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ତ ହରି ଭାଇ ଆସି ପହଞ୍ଚିଯାଇଛନ୍ତି, ଆମେ ଖୋଳି ଖାଉଛୁ ଏବେ। ସାର୍ ଟିକେ ଭକ୍ତି କର ତ, ଏଇଥିପାଇଁ ଟିକେ ମୁଣ୍ଡିଆ ମାରିଥିବ। ଆମେ ପୁରା ଟାଣିକି ଖାଉଛେ ଏଇନା। ତ ଆମେ ପୁଣି ଖାଇଖୁଆ ଦେଇକି ଆପଣଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ ଆମେ ବାଦାମ କୁଳି ପାଣି ବଟଲ ସବୁ ଧରିକି ଆଇଛେ। ତ ଆମେ ଆପଣଙ୍କୁ ଖାଇଖୁଆ ଦେଇକି ଦେଖାଉଛୁ। ତ ଭାଇମାନେ ଆମେ କୁଳି ଖାଇସାରିଲେଣି, ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଦେଖୁଥିବେ ପାଣି ପିଇବା, ମଦ ପିଉନ। ତ ଏବେ ମୁଁ ଦେଖାଉଛି ଆପଣଙ୍କୁ ଆମ ରାଇଡ଼ର ଆକାଶ କୁଆଡ଼େ ଗଲେ। ଆକାଶ ଆମେ ଟିକେ ଅନେଇବେ କି? ଆମେ ଏବେ କେତେ ହାଇଟ୍ ଉପରେ ଅଛେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି କେତେ ହାଇଟ୍ ଦେଖିପାରୁଥିବେ। ଗାଡ଼ି ସେଇ ଦୂରରେ ଠିଆ ହେଇଛି, ଏପଟେ ଲୋକ ଅଛନ୍ତି।
ଆଉ କିଏ ଆସିଛି? ଆପଣ ଦେଖିପାରୁଥିବା ଲୋକ କେତେ? ଲୋକ ଇଏ କା